ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କୁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ଏଇ ପାଞ୍ଚଟା ରାଶି ଯାହାଙ୍କ ମିଳେ ପ୍ରକୃତ ପ୍ରେମ ଏବଂ ଏମାନଙ୍କ ଜୀବନର ପ୍ରକୃତ ପ୍ରେମ ନିହାତି ଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ପାଞ୍ଚଟା ରାଶି ବିଷୟରେ କହିବୁ। ତେଣୁକରି କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଦେଖିବା ସେଇ ପାଞ୍ଚଟା ରାଶିଗୁଡ଼ା କ'ଣ କ'ଣ। ତ ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ନିଜର ପ୍ରେମକୁ ନେଇକି ଗମ୍ଭୀର ଥାଆନ୍ତି, ନିଜର ପ୍ରେମକୁ ସଫଳ ଏବଂ ହାସଲ କରିବା ପାଇଁ ବହୁତ ଚେଷ୍ଟା କରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି। ନିଜର ସାଥୀଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଏମାନେ ନିଜର ପ୍ରେମକୁ ଏତେ ବିଶ୍ୱାସ କରନ୍ତି ଯେ ଏମାନଙ୍କୁ ଆଖି ବନ୍ଦ କରିକି ବିଶ୍ୱାସ କରାଯାଇପାରିବ। କୁହାଯାଏ କି ମିଥୁନ ରାଶିର ଲୋକମାନେ ପ୍ରେମ ମାମଲାରେ ଭାଗ୍ୟବାନ ଅଟନ୍ତି ଏବଂ ଏମାନଙ୍କୁ ନିଜର ପ୍ରକୃତ ପ୍ରେମ ମିଳିଥାଏ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଲୋକମାନେ ବହୁତ ସମ୍ବେଦନଶୀଳ ଥାଆନ୍ତି ଏବଂ ଏମାନେ ନିଜର ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି। ଏମାନେ ଯାହାକୁ ଭଲ ପାଇ ବସନ୍ତି ତାଙ୍କୁ ସେମାନେ ବହୁତ ଭଲ ପାଇବା ଦିଅନ୍ତି। ନିଜର ସାଥୀ ପ୍ରତି ଏବଂ ନିଜର ପ୍ରେମ ପ୍ରତି ବିଶ୍ୱସ୍ତ ରୁହନ୍ତି, ନିଜ ସାଥିର ଭଲ ଭାବରେ ଯତ୍ନ ନିଅନ୍ତି, ନିଜ ସାଥୀଙ୍କୁ ସବୁ କ୍ଷେତ୍ରରେ ସାଥ ଦିଅନ୍ତି ଏବଂ ତାଙ୍କର ସାଥୀକି ରୁହନ୍ତି। ନିଜର ପ୍ରେମକୁ ଏମାନଙ୍କୁ ଭଲ ଭାବରେ ମିଳିଯାଏ ଏବଂ ଟିକେ ପରିଶ୍ରମରେ ମିଳିଯାଇଥାଏ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଆଦର୍ଶ ଏବଂ ବିଶ୍ୱାସ ହୋଇଥାନ୍ତି। ଏମାନେ ଯାହାକୁ ଭଲ ପାଇ ବସନ୍ତି ତାଙ୍କୁ ଉଦରୁ ଭଲ ପାଆନ୍ତି, ନିଜର ସାଥୀ ପାଇଁ ସବୁକିଛି କରନ୍ତି। ଏମାନଙ୍କର ଗୋଟିଏ ଇଚ୍ଛା ଥାଏ କି ଏମାନଙ୍କୁ ତାଙ୍କ ଉପରେ ଭାବୁଥିବା ବ୍ୟକ୍ତିଟିଏ ମିଳୁ ବୋଲି। କନ୍ୟା ରାଶିର ଲୋକମାନେ କେବେ ବି ସମସ୍ୟାକୁ ନେଇକି ଡରନ୍ତି ନାହିଁ ଏବଂ ମୁଣ୍ଡ ନୁଆନ୍ତି ନାହିଁ, ନିଜ ସାଥୀ ପ୍ରତି ବିଶ୍ୱସ୍ତ ରୁହନ୍ତି। ନିଜ ସାଥୀ ପ୍ରତି ଏମିତିକା ପ୍ରେମ ଥାଇଯାଏ ତାଙ୍କର କି ଏମାନଙ୍କୁ କେହି ଅଲଗା କରିପାରନ୍ତି ନାହିଁ। ତ ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ଦୟାଳୁ ହୋଇଥାନ୍ତି ଏବଂ ଏମାନଙ୍କୁ ଅନ୍ୟର ଦୁଃଖ ଦେଖାଯାଏ ନାହିଁ। କୁମ୍ଭ ରାଶିର ଲୋକମାନେ ସରଳ ସ୍ୱଭାବର ହୋଇଥାନ୍ତି। ଏମାନେ ଯାହାକୁ ଭଲ ପାଆନ୍ତି ତାଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି ଏବଂ ନିଜର ପ୍ରେମକୁ ନିଜ ସାଥୀଙ୍କୁ ପାଇବା ପାଇଁ ବହୁତ ପରିଶ୍ରମ କରନ୍ତି ଏବଂ ସଫଳ ମଧ୍ୟ ହୁଅନ୍ତି। କୁମ୍ଭ ରାଶିର ଲୋକମାନେ ନିଜ ସାଥୀଙ୍କ ପ୍ରତି ବିନମ୍ର ରୁହନ୍ତି ଏବଂ ସାଥିର ଛୋଟ ବଡ଼ ଖୁସିକୁ ପୂରଣ କରନ୍ତି। କୁମ୍ଭ ରାଶିର ଲୋକମାନଙ୍କର ଏହି ଗୁଣ ତାଙ୍କ ସାଥୀଙ୍କୁ ବହୁତ ଭଲ ଲାଗିଥାଏ, ଯାହା ପାଇଁ ଏମାନଙ୍କ ପ୍ରେମ ସବୁଦିନ ପାଇଁ ସଫଳ ହୋଇଥାଏ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନେ ବହୁତ ସମ୍ବେଦନଶୀଳ ଏବଂ ଭାବନାତ୍ମକ ହୋଇଥାନ୍ତି। ମୀନ ରାଶିର ଛାଡ଼ି କରିକି ଅନ୍ୟ ରାଶିର ଲୋକମାନେ ଏମାନଙ୍କଠାରୁ ଭଲ ଭାବରେ ପ୍ରେମକୁ ନିଭେଇ ପାରନ୍ତି ନାହିଁ। ଏମାନେ ଯାହାକୁ ଭଲ ପାଇ ବସନ୍ତି ତାଙ୍କ ପାଇଁ ସବୁକିଛି କରନ୍ତି ଏବଂ ଏମାନଙ୍କୁ ନିଜ ସାଥୀଙ୍କର ଖୁସି ଛାଡ଼ିକି ଅନ୍ୟ ଜିନିଷ ଦେଖାଯାଏ ନାହିଁ ଏବଂ ଏମାନଙ୍କର ପ୍ରେମ ସବୁଦିନ ପାଇଁ ସଫଳ ହୋଇଥାଏ ଏବଂ ଏମାନଙ୍କର ପ୍ରେମ କେବେ ଭାଙ୍ଗି ନଥାଏ। ତ ଏଇଥିଲା ପାଞ୍ଚଟି ରାଶି ଯାହାମାନଙ୍କର ପ୍ରେମ ସଫଳ ହୁଏ ଏବଂ ଏମାନଙ୍କର ଜୀବନରେ ପ୍ରେମ ହିଁ ପ୍ରେମ ଭରିକି ରହିଥାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।